Everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଫଳକୋବିର ରେସିପି। ଆମ ସାଇଡ଼୍ରେ ତ ୟାକୁ ଫଳକୋବି କହୁ, ବଟ୍ ଆପଣମାନଙ୍କ ସାଇଡ଼୍ରେ ୟାକୁ କ'ଣ କୁହନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁତ ଜଣ ୟାକୁ ନୋଲଖୋଲ ବି କୁହନ୍ତି, ବହୁତ ଜଣ ୟାକୁ ଗାଣ୍ଠ କୋବି ମଧ୍ୟ କୁହନ୍ତି। ପ୍ରଥମେ ମୁଁ ଫଳକୋବିର ଭଲ ଭାବରେ ଚୋପା କାଢ଼ି ନେଲି। ତାକୁ ଦୁଇ ଫାଳ କରିକି କୋରିନେଲି। ଦୁଇ ଫାଳ କରିଦେଲେ ଆପଣମାନଙ୍କୁ କୋରିବାକୁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଠି ମୁଁ କୋରି ସାରିଲି। ତାପରେ ତାକୁ ଭଲ ଭାବରେ ପାଣିରେ ଧୋଇକି ଚିପୁଡ଼ିକି ଗୋଟେ ବାଉଲରେ ନେଇଗଲି। ଏଥିରେ 2 ଚାମଚ ବେସନ, 1 ଚାମଚ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କାଟିକି ରଖିଥିବା ଦୁଇଟି ପିଆଜ ଆଉ ଟମାଟୋକୁ ପକାଇ ନେଲି। ଆଉ ସେଥିରେ ମୁଁ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କା ଆଉ ଅଳ୍ପ ଭୃସଙ୍ଗ ପତ୍ରକୁ ପକାଇକି ଭଲ ଭାବରେ ଘାଣ୍ଟି ନେଲି। ଘାଣ୍ଟି ହେଇସାରିବା ପରେ ଆପଣମାନେ ଦେଖିବେ, ତା'ର କନସିଷ୍ଟେନ୍ସିଟା ଏମିତି ରହିବା ଦରକାର। ତାପରେ ମୁଁ ତାକୁ ରାଉଣ୍ଡ ସେପ୍ ଦେଇକି ତାୱାରେ ପକାଇ ନେଲି। ଆପଣମାନଙ୍କୁ ଯଦି ଫଳକୋବି ପସନ୍ଦ ନଥିବ, ତାହେଲେ ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତାପରେ ମୁଁ ସେଥିରେ 1 ସ୍ପୁନ୍ର ତେଲ ପକାଇ ନେଇଥିଲି ଆଉ 5 ମିନିଟ୍ ପାଇଁ ଏପଟ ସେପଟ କରିନେଇଥିଲି। କରିସାରିବା ପରେ ମୋର ଏହି ତାୱା ଭଜାଟି ଦେଖନ୍ତୁ ରେଡ଼ି ହେଇଗଲା। ତାପରେ ମୁଁ ଗରମା ଗରମ ସର୍ଭ କରିନେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏହି ରେସିପିଟି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।